କହିଦେଲେ ସାନ ମାମୁଁ? ସାମ୍ନା ଚୁପ୍ ହେଇଯା। କଣ କହିଦେଲେ? କଣ କହିଦେଲେ ସାନ ମାମୁଁ? କଣ କହିଦେଲେ ବାବା? କଣ କହିଦେଲେ? ସାନ ମାମୁଁ କଣ କହିଦେଲେ? କଣ କହିଦେଲେ ସାନ ମାମୁଁ ରେ? କଣ କହିଦେଉଥିଲେ ବାବା? କଣ କହିଦେଲେ ସାନ ମାମୁଁ? ଟିକେ ନଚାଇ ଦିଅ ନା। କଣ କହିଦେଲେ ବାବା? କଣ କହିଦେଲେ ସାନ ମାମୁଁ? କଣ କହିଦେଉଥିଲେ କି? এইটা নিনিটা, এইটা নিনি, এইটা নিনিটা, এইটা নিনি। ডাই ডাই করছিল? ডাই ডাই করছিল কি তুমি? ସାନ ମାମୁଁ କାଇଁ ବାବା? ସାନ ମାମୁଁ କାହିଁକି?